ମୁଁ ଆଜି ତୁମକୁ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କବିତାଟିଏ ପଢ଼େଇବି। ବିଷୟଟିର ନାଁ ହେଲା ଧୂଳି। ଲେଖକ ହେଲେ ବା କବି ହେଲେ ବିଦ୍ୟୁତ୍ ପ୍ରଭା ଦେବୀ ହେଲା। ତାଙ୍କ ବିଷୟରେ ମୁଁ ଟିକେ କିଛି ଧାରଣା ଦେଉଛି। ବିଦ୍ୟୁତ୍ ପ୍ରଭା ଦେବୀ 1926ରୁ 1977 ମସିହା ଯାଏ ବଞ୍ଚିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟାରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ଥିଲେ। ତାଙ୍କର ରଚିତ ଉତ୍କଳ, ସରସ୍ୱତୀ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ମନ୍ଦାକିନୀ ଆଦି ପ୍ରଧାନ। ତେଣୁ ସେଇ ବିଷୟଟି ଉପରେ ମୁଁ ଆଜି ତୁମକୁ ପଢ଼ଉଛି। ମୁଁ ଆଗ ପଦ୍ୟଟିକୁ ତୁମକୁ ଆବୃତ୍ତି କରୁଛି। ଏହି ସ୍ୱରରେ ହେଇପାରେ ବା ଅନ୍ୟ ସ୍ୱରରେ ତୁମମାନେ ବି ବୋଲିପାରିବ। ତେଣୁ ମୁଁ ଆଗ ଆବୃତ୍ତି କରୁଛି, ତାପରେ ତାକୁ ବୁଝେଇଦେବି। ଛୋଟିଆ ବିଷୟଟିଏ ହେଲା। ଆମର ଛୋଟ ବୋଲି କାହାକୁ କେବେ ଆମେ କ'ଣ କରିବା, ହେୟ ମନେ କରିବା ନାହିଁ। ଗୋଟେ ଛୋଟ ସେ ଧୂଳି ଉପରେ ଲେଖିଛନ୍ତି। ଧୂଳି ହେଉଛି ସବୁଠାରୁ ଗୋଟେ ଛୋଟିଆ ଜିନିଷ, ଏକଦମ ଧୂଳି ସେ ହେଲା। ତେଣୁ ମୁଁ ସେଇ ପଦଟି ଆଗ ଆବୃତ୍ତି କରୁଛି। ଆକାଶ ତଳେ ଧୂଳି କଣା, ମୁଁ ବିଶ୍ୱ ଅତି ସାନ। ଜୀବନେ ମୋରେ ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ଜୀବଜନ୍ତୁ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଆକାଶ ତଳ ଧୂଳି କଣା, ମୁଁ ବିଶ୍ୱ ଅତି ସାନ। ଜୀବନେ ମୋରେ ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ଜଗତ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ଆକାଶ ତଳେ ଧୂଳି କଣା, ମୁଁ ବିଶ୍ୱ ଅତି ସାନ। ଜୀବନେ ମୋରେ ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ବାକ୍ୟହୀନ ନିଃସ୍ୱ ମୁହିଁ, ଭରସାହୀନ ନିଚିର। ସକଳ ଚାପ ନେବାରେ ସହି, ଦକ୍ଷ ଏ ମୋର ଶିର, ଦକ୍ଷ ମୋର ଶିର। ଆକାଶ ତଳେ ଧୂଳି କଣା, ମୁଁ ବିଶ୍ୱ ଅତି ସାନ। ଜୀବନ ମୋର ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ଆକାଶ ତଳେ ଧୂଳି କଣା, ମୁଁ ବିଶ୍ୱ ଅତି ସାନ, ବିଶ୍ୱ ଅତି ସାନ। ଆକାଶ ତଳେ ଧୂଳି କଣା, ମୁଁ ବିଶ୍ୱ ଅତି ସାନ। ନା ଜୀବନ ମୋର ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ତେଣୁ ଆଧରେ କେତେ ଗୁଡ଼ିଏ ମୁଁ ତୁମକୁ କ'ଣ ନୂଆ ନୂଆ ଶବ୍ଦ କଥା କହିଦେଉଛି ହେଲା। ମନେ ରଖ। ପୀଡ଼ଇ, ପୀଡ଼ଇ ଅର୍ଥ ହେଲା କଷ୍ଟ ଦିଏ। ନିର୍ବିକାର, ବିକାର ନଥିବା। ଧରା ହେଲା ପୃଥିବୀକୁ ବୁଝାଏ। ଦକ୍ଷ, ଦକ୍ଷର ଅର୍ଥ ହେଲା ଯୋଗ୍ୟ। ଶିର, ଶିର ହେଲା ମଥା। ଆଦେହରୁ କିଛି ନୂଆ ଶବ୍ଦ ବି ଆମେ ଜାଣିପାରିବା। ଜୀବଜନ୍ତୁ, ନିଃସ୍ୱ, ବିଶ୍ୱଜୀବ, ବୁକୁ, ବାକ୍ୟହୀନ, ଅଭିଯାନ। ତେଣୁ ଏଇ ପଦଟି ମୁଁ ଏଇ ଟାଇପ୍ର ତୁମକୁ ଆଜି ପଦଟି ପଢ଼େଇଲି ହେଲା। ତେଣୁ ତୁମେମାନେ କ'ଣ କରିବ, ଏଇ ଟାଇପ୍ର ଆବୃତ୍ତି କରିବ ବା ନୂଆ ଟାଇପ୍ର ତୁମେ ଅନ୍ୟ ଅନୁସାରେ ତୁମେ ଗୀତ ବୋଲିପାରିବ। ଆଜି ସେତିକି।